କ'ଣ ଆପଣ ବି ସିଙ୍ଗଲ ରହି ରହି ବୋରିଂ ହୋଇଗଲେ କି? କ'ଣ ଆପଣ ବି ଭାବୁଛନ୍ତି ଏହି ସମୟରେ ମୋତେ ଗର୍ଲଫ୍ରେଣ୍ଡ ସାଥେ ଫୋନ୍ରେ ଘଣ୍ଟା ଘଣ୍ଟା କଥା ହେବା କଥା, ସେହି ସମୟରେ କଷ୍ଟମର କେୟାର ସାଥେ ଟାଇମ୍ ପାସ୍ କରୁଛି? କ'ଣ ଆପଣ ବି ଭାବୁଛନ୍ତି କି କେତେ ଦିନ ମୁଁ ଏଞ୍ଜେଲ ପ୍ରିୟା ବନି ନିଜ ଫଟୋକୁ ନିଜେ କମେଣ୍ଟ କରୁଥିବି? କିଏ ତ ଦରକାର ମୋର ଫଟୋକୁ ଗୋଟେ କ୍ୟୁଟ୍ କମେଣ୍ଟ କରୁଥିବ? କ'ଣ ଆପଣ ବି ଭାବୁଛନ୍ତି ଏହି ସମୟରେ ମୁଁ ମୋର ଗର୍ଲଫ୍ରେଣ୍ଡ ସାଥେ ଡେଟ୍ କିମ୍ବା ଫିଲ୍ମ ଯିବା କଥା? ସେହି ସମୟରେ ମାଆଙ୍କ ପାଇଁ ମାର୍କେଟ ଯାଇ ପରିବା ନେବାକୁ ପଡ଼ୁଛି। ଲାଗୁଛି କହୁ ମୁନି ଋଷି ବାବା ପୂଜାରୀ ପାଖକୁ ଯାଇ ହାତ ଦେଖେଇବାକୁ ପଡ଼ିବ। ମୋର କିଛି ସାଙ୍ଗ ଅଛନ୍ତି ଟେନସନରେ ରହୁଛନ୍ତି କି ମୋର ଗର୍ଲଫ୍ରେଣ୍ଡ ନାହିଁ। ଯଦି ଆପଣ ବି ଭାବୁଛନ୍ତି ମୋର ଗର୍ଲଫ୍ରେଣ୍ଡ ନାହିଁ, କାହିଁକି ମୋ ପାଖରେ ଗର୍ଲଫ୍ରେଣ୍ଡ ନାହିଁ, କାହିଁକି ମୁଁ ସିଙ୍ଗଲ ରହିଗଲି, ହେ ଭଗବାନ କେଉଁ ଜନ୍ମର ପାପ ଯୋଗୁଁ ମୁଁ ଏବେ ଯାଏଁ ସିଙ୍ଗଲ ରହିଅଛି। ଆଜି ମୁଁ ସେହି ଭାଇମାନଙ୍କ ପାଇଁ ନେଇକି ଆସିଛି ସିଙ୍ଗଲ ରହିବାର 4ଟି ଫାଇଦା। ତ ଭାଇ ଆପଣ ସିଙ୍ଗଲ ଅଛନ୍ତି ଏକଦମ ଫ୍ରି ହେଇଯିବେ। ତ ଭାଇ ଆପଣ ରିଲେସନସିପ୍ରେ ଅଛନ୍ତି ଭାଇ ଏକଦମ ଆପଣ ଟେନସନରେ ଆସିଯିବେ। ସତ କଥା କହୁଛି ଭାଇ। ପ୍ରଥମ ହେଲା କ୍ୟାରିୟର ଆୱାର ଫ୍ୟୁଚର। ତ ମୁଁ ସିଙ୍ଗଲ ପୁଅଙ୍କ କଥା କହିବି ତ ସେମାନେ ଏକଦମ ଫ୍ରି ଥିବେ। ତ ଲାଇଫରେ କିଛି ବି ପାଇପାରିବେ, କିଛି ବି କରିପାରିବେ। ଷ୍ଟଡି, ଖେଳ କୁଦ, ମା ବାପା ସେମାନେ ଏକଦମ ଫ୍ରି ଥିବେ, ବିନା ଟେନସନରେ ଥିବେ। ଯଦି ଗର୍ଲଫ୍ରେଣ୍ଡ ଥାନ୍ତା ଆପଣଙ୍କୁ ରକ୍ ଟକ୍ କରିଥାନ୍ତା। ସିଙ୍ଗଲ ବଏଜ୍ ଏକଦମ ଫ୍ରି ହୋଇଥାନ୍ତି ଆଉ ନିଜ ପରିଶ୍ରମରୁ, ନିଜ ଷ୍ଟଡିରୁ ନିଜ ଲାଇଫକୁ ଯେମିତି ଚାହିଁଲେ ସେମିତି ବନେଇ ପାରିବେ। ଏବେ କଥା ହେବା ରିଲେସନସିପ୍। ଯେଉଁ ଲୋକର ଗର୍ଲଫ୍ରେଣ୍ଡ ଅଛି ସେମାନଙ୍କୁ କହୁଛି, ଗର୍ଲଫ୍ରେଣ୍ଡ ପୁରା ଜୀବନ ଆପଣଙ୍କ ସାଥେ ରହିବ ନାହିଁ। ଏବେ ଆପଣ ଯେଉଁ ବେବି ସୋନା କରୁଛନ୍ତି, ନିଜର ମ୍ୟାରେଜକୁ ନେଇ ସ୍ୱପ୍ନ ଦେଖୁ ଦେଖୁ ନିଜର କ୍ୟାରିୟର ପ୍ରତି ଫୋକସ୍ ରଖିପାରୁନ। ଏମିତି ପିଲା ଆସିବ ନିଜର ଲାଇଫରେ ସେଟ୍ ହୋଇଥିବ, ଡକ୍ଟର, ଇଞ୍ଜିନିୟର କିମ୍ବା ସରକାରୀ ଜବ୍ କିଛି ବି ବହୁତ ପଇସା କମାଉଥିବ, ତା ବାପା ତା ସାଥେ ମ୍ୟାରେଜ କରେଇଦେବ। ଏବେ କୁହ ଆପଣଙ୍କ ଜୀବନ କ'ଣ ହେବ? ତ ଭାଇ ଆପଣ ଗର୍ଲଫ୍ରେଣ୍ଡକୁ ନେଇ ଦେଖିଥିବା ସ୍ୱପ୍ନ କୁଆଡ଼େ ଗଲା? ଭାଇ ଝିଅଙ୍କୁ କ'ଣ ଫରକ ପଡ଼ୁଛି? ଏବେ ଆପଣଙ୍କ ସାଥେ ଟାଇମ୍ ପାସ୍ କରୁଛି, ତା ପାଇଁ IAS, ଡକ୍ଟର କିମ୍ବା ଇଞ୍ଜିନିୟରିଂ ପ୍ରିପାରେସନରେ ଅଛନ୍ତି। କାରଣ ସେହି ସିଙ୍ଗଲ ଟୋକା ଯାହାକୁ ଦେଖି ଅସୁଛ, କ୍ୟାରିୟର ତାର ସେଟ୍ ହୋଇଥିବ, ରିଚ୍ ହୋଇଥିବ, ଆଉ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଉଠେଇ ନେଇଯାଉଛି, ଆଉ ଆପଣଙ୍କ ଗଣ୍ଠି ବଜେଇ ଦେଉଛି। ମୁଁ କହିଥିଲି ନା ଭାଇ, ବୟଫ୍ରେଣ୍ଡ ବାଲା ବଏଜ୍ ଟେନସନରେ ଆସିଯିବେ। ହେଇଗଲ ନା ଭାଇ ଟେନସନ୍। ଆଉ ସିଙ୍ଗଲ ବଏଜ୍ ଏକଦମ ଫ୍ରି ହୋଇଯାଇଥିବେ ଆଉ ଭାବୁଥିବେ ଆରେ ମୁଁ ତ ଆଉ କାହାର ଗର୍ଲଫ୍ରେଣ୍ଡକୁ ଉଠେଇବି। ଆପନା ଟାଇମ୍ ଆଏଗା, ଆପନା ଟାଇମ୍ ଆଏଗା। ଦ୍ୱିତୀୟ ନମ୍ବରରେ ଆସିଲା ଟେନସନ୍। ଡେଫିନେଟଲି ଯେଉଁ ଲୋକ ସିଙ୍ଗଲ ଅଛି ତାକୁ ଏତେ ଟେନସନ୍ ନଥିବ। ଭାଇ ଷ୍ଟୁଡେଣ୍ଟ ବୟସରେ ଟେନସନ୍ ଦୁଇ ପ୍ରକାର ହୋଇଥାଏ। ପ୍ରଥମ ପଢ଼ାରେ, ଦ୍ୱିତୀୟ ଲଭ୍ ବା ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ ସାଥେ ଘଣ୍ଟା ଘଣ୍ଟା ଗପିବା, ଚାଟିଂ କରିବା, ଟାଇମ୍ ୱେଷ୍ଟ କରିବା, ପୁଣି କହିବ ଏଇଟା ଦରକାର ସେଇଟା ଦରକାର, ବୁଲିବାକୁ ଯିବା, ପଇସା ଖର୍ଚ୍ଚ କର, ନହେଲେ ଆଉ କାହା ସାଥେ ପିଟିଂ, ତା ସାଥେ ଲମ୍ବା ସମୟ ବିତାଅ, ନହେଲେ ଆଉ କିଏ ପଟେଇଦେବ, ଶିକାରୀ ଜଗିଛି ଶିକାରୀ କରିଦେବ। ଗର୍ଲଫ୍ରେଣ୍ଡକୁ ନେଇ ଏତେ ଚିନ୍ତା ଆସେ କି ରାତିରେ ନିଦ ହୋଇନଥାଏ। କାହିଁକି ନା ମୋ ଗର୍ଲଫ୍ରେଣ୍ଡକୁ ଆଉ କିଏ ପଟେଇ ଦେବ ନାହିଁ ତ, ମୋତେ ଛାଡ଼ି ଚାଲିଯିବ ନାହିଁ ତ, ଭାଲେଣ୍ଟାଇନ୍ ଡେ ଆସୁଛି ବେବିକୁ କେଉଁ ଗିଫ୍ଟ ଦେବି, ବାର୍ଥଡେ ଆସୁଛି ବେବିକୁ କେଉଁ ଗିଫ୍ଟ ଦେବି। ବହୁତ ସାରା ଟେନସନ୍ ଅଛି ଯାହାକି ସିଙ୍ଗଲ ବଏଜ୍ ପାଖରେ ନଥାଏ। ସିଙ୍ଗଲ ବଏଜ୍ ମାନଙ୍କ ପାଖରେ ବାସ୍ କ୍ୟାରିୟର ପ୍ରତି ଟେନସନ୍ ଥିବ ଓ ସେମାନେ ଝିଅ ଚକ୍କରରେ ନ ଯାଇ ବାସ୍ କ୍ୟାରିୟର ପ୍ରତି ଧ୍ୟାନ ଦେବେ ତ ବହୁତ ଆଗକୁ ଯାଇଥାନ୍ତି। ଆଉ ଗର୍ଲଫ୍ରେଣ୍ଡ ଥିବା ଲୋକଙ୍କ ଟେନସନ୍ ତ ଭାଇ ଆପଣ ଶୁଣିଲେ କେତେ ଟେନସନ୍ ତ ମୁଁ କହିଥିଲି। ଷ୍ଟୁଡେଣ୍ଟ ଲାଇଫରେ ଦୁଇ ପ୍ରକାର ଟେନସନ୍। ପ୍ରଥମ ନିଜ କ୍ୟାରିୟର, ଦ୍ୱିତୀୟ ନିଜ ଲଭ୍ ବା ଗର୍ଲଫ୍ରେଣ୍ଡ। ତୃତୀୟ ନମ୍ବରରେ ଆସିଲା ଫ୍ରିଡମ୍। ଆପଣ ସିଙ୍ଗଲ ଥିବେ ତ ଯେକୌଣସି ମୋମେଣ୍ଟକୁ ଆପଣ ଏନ୍ଜୟ କରିପାରିବେ। ଯୁଆଡ଼େ ଯାଅ, ଯେକୌଣସି ଝିଅକୁ ଦେଖ, ଯେକୌଣସି ଝିଅକୁ ଲାଇନ୍ ମାର, କିଛି ଟେନସନ୍ ନାହିଁ। ଆପଣଙ୍କୁ ଯାହା ଇଚ୍ଛା ତାହା କର, କିଛି କିଏ କହିବାର ନାହିଁ, ବାସ୍ ମା ବାପାକୁ ଛାଡ଼ି। କିନ୍ତୁ ରିଲେସନସିପ୍ରେ ଆସିଯିବେ ତ ଗର୍ଲଫ୍ରେଣ୍ଡ ଚାହିଁଛି ତମେ ତା ସାଥେ ହିଁ 4ରୁ 5 ଘଣ୍ଟା କଥା ହୁଅ, କୌଣସି ଝିଅକୁ ଦେଖିବା ମନା, ତା ଚେହେରାରେ ହିଁ ବୁଡ଼ି ରୁହ, ସେଇ ଆଡ଼େ ଯାଅ ନାହିଁ, ଏଇ ଆଡ଼େ ଯାଅ ନାହିଁ, ଫୋନ୍ ନ ଉଠାଇଲେ 50 କ୍ୱେଶ୍ଚିନ୍। ଫ୍ରିଡ଼ମ୍ରେ ବି କହିବା ତ ସିଙ୍ଗଲ ଭାଇ ଜିନ୍ଦାବାଦ। 4 ନମ୍ବର ପଏଣ୍ଟରେ ଆସିଲା ମୁଡ୍ ସୁଇଙ୍ଗ ହେବା। ସିଙ୍ଗଲ ବଏଜ୍ ନିଜ ମାଇଣ୍ଡର ମାଲିକ ହୋଇଥାନ୍ତି। ସେମାନଙ୍କୁ କେହି ଟେନସନ୍ ଦେଇନଥାନ୍ତି କିମ୍ବା ତାଙ୍କ ଦ୍ୱାରା କିଏ ଟେନସନ୍ ହୋଇଥାନ୍ତି କିମ୍ବା ଅପସେଟ୍ ହୋଇନଥାନ୍ତି। ନା ହ୍ୱାଟ୍ସଆପ୍ରେ ଡିପି ରିମୁଭ୍, ନା ସେଟ୍ ଷ୍ଟାଟସ୍ ରଖିବେ, ନିଜ ଇଚ୍ଛାରେ ଏନ୍ଜୟ କରିବେ। ଯେଉଁ ଝିଅକୁ ଚାହିଁଲେ ସେ ଝିଅକୁ କଥା ହେବେ,
ଯାହାକୁ ଚାହିଁଲେ ତାକୁ ବ୍ଲକ୍ କରିବେ, ନା ବ୍ଲକ୍ କରିବା ପାଇଁ ଟେନସନ୍, ନା ଅନବ୍ଲକ୍ କରିବା ପାଇଁ ଟେନସନ୍। ସିଙ୍ଗଲ ଭାଇ ଜିନ୍ଦାବାଦ। ସିଙ୍ଗଲ ଲୋକ ରିଲେସନସିପ୍ ଲୋକଠାରୁ ଅଧିକ ଶୋଇବେ, ସତ କଥା ଭାଇ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି ନିଦ ହେବ ନାହିଁ ଭାଇ। ଗର୍ଲଫ୍ରେଣ୍ଡ ରୋମାଣ୍ଟିକ୍ ମୁଡ଼୍ରେ ଅଛି ତ ତାକୁ କେମିତି ସ୍ପେଶିଆଲ୍ ଫିଲ୍ କରିବି, ଯଦି ରାଗିଛି ତାକୁ କେମିତି ମନେଇବି, ସକାଳେ କେଉଁ ଷ୍ଟାଟସ୍ ପଠେଇବି, କେଉଁ ମେସେଜ୍ କରିବି, ସେଇ ପୁଣି ରାତି ସାରା ଗୁଗୁଲରେ ସର୍ଚ୍ଚ, ଫୋନ୍ରେ ରାତି ସାରା ଗପିବା, ଏମିତି ଅନେକ କଥା ଅଛି ଭାଇ, ଯାହାଦ୍ୱାରା କି ରାତିରେ ଭାବି ଭାବି ନିଦ ହୋଇନଥାଏ। ସିଙ୍ଗଲ ଲୋକ ସାଥେ କେବେ ଏମିତି ଟେନସନ୍ ହୋଇନଥାଏ, ସେମାନେ ଆରାମସେ ଶୋଇପାରିବେ। ତ ଆପଣ ସିଙ୍ଗଲ ଅଛନ୍ତି, ଆପଣ ବି ବୁଝିପାରୁଥିବେ। ସିଙ୍ଗଲ ଅଛନ୍ତି କିଛି ଟେନସନ୍ ନାହିଁ, ପାର୍ଟି କର, ମସ୍ତି କର, ଲେଟ୍ରେ ଶୁଅ, କିଛି ଟେନସନ୍ ନାହିଁ। 8ଟା 9ଟା ଯାଏଁ ଶୋଇପାରିବେ ଆରାମସେ, କାହିଁକିନା ଶୋଇବା ଦ୍ୱାରା ମଣିଷ ଏକଦମ ହ୍ୟାପି ଫିଲ୍ କରିବ। ଇଏ ଏକ ରକମ ଫାଇଦା। ତ ଭାଇ ଭିଡ଼ିଓକୁ କରିବା ଶେଷ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ଯଦି ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ସିଙ୍ଗଲ ବଏଜ୍ ପାଖକୁ ନିଶ୍ଚିତ ସେୟାର କରିବେ। ଧନ୍ୟବାଦ।